चल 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 डाली भी राग नहीं छुआ खाई था छुआ आराम से खाई पारे बाबा वे माता लिनो কত দেবে মনে নাই ভিডিও ବାଇଗଣ ଚଟଣି ବି ଦେଇଛନ୍ତି ବାଇଗଣ ଚଟଣି ବି ଦେଇଛନ୍ତି ତରକାରୀ ଦବା ସରିବନି ଚାଲି ଦେଲାନି ପଳେଇଲା ମଞ୍ଜା ତରକାରୀଟା ମାନେ 45 ପ୍ରକାର ଆଇଟମ୍ ଦାରା ବନା ଏତେ ମାନେ ଆଇଟମ୍ ତାକୁ ବନେଇବା ପାଇଁ ଟାଇମ୍ ଦରକାର ନା କେତେ ଆଇଟମ୍ 45 ଆହୁରି ଅଛି ଆମେ ଖାଇପାରୁନେ ଦଉଛୁ ଗାଣ୍ଡି ଫାଟିକି ଦଉଛୁ ତରକାରୀ ଏଗୁଡ଼ା ସବୁ ବଢ଼ିଆ ଲାଗୁନି ମାନେ ହେଲ୍ଦି ଖାଇବା ମାନେ ଏତେ ରିଚ୍ ବି ନାହିଁ ମଟନ୍ ଖାଅ ଛୁଆ କିଛି ଖାଲି ହେବନି କେଟା ଖାଇବୁ ହଁ ମୋର ଦେଖୁନ ଏବେ ତ ମତେ ଓଡ଼ିଶା ଦେଖିଛୁ କେଣେ ଏରଙ୍ଗ ଦେଖିଛି ହାଇଦ୍ରାବାଦରେ ବି ଏରଙ୍ଗ କେହି ନା ଦିଅନ୍ତୁ ନା ଏରଙ୍ଗ ହାଇଦ୍ରାବାଦରେ ଆମେ ରହିଛୁ କାହିଁ କେବେ ଖାଇ ଏରଙ୍ଗ ନାହିଁ ହଁ ଓଡ଼ିଶାର ଏଇଠି କି ଆମେ ଚାରିଆଡ଼େ ଖାଇଛୁ କେଣେ ନାହିଁ ମୁଁ କହିଲି ଆମେ ଯାଉଛୁ ଆସିए भाई खाइते होटल बढ़िया पानी पीने पाखे बहुत बढ़िया खाइबा सफिसीयंट खाइब पेट भरी थे जी आई जीवन बेसी तो हैरान कर बेंगली गुड़ाक जीवन वेस्ट बेंगल फटो देखिए शुआ मन शांति कर पेट भरी है मात्र 150